ଆବ ଗନ୍ଧି ଯାଉଛୁ ତୁଇ? ହେବ ଦିନା ଦଶ ହେଲାନ ପରେ ବ ହଗଲେ ଛୁଟବାର ନାଇଁ, ଗନ୍ଧ ବି ନେଇ ଯାର କାଣ କର୍ପୁର ଭାସ୍କର ବାସନା ହେମି କାଁରେ ଯେନ୍ ପ୍ରକାର ଗୁଲଗୁଲା ହଉଛେ ଯେ ବୁଆ କହିଲେ ନେ ସରେ ବୋ ଭଗବାନ ଯୁଡେ ଯୁଡେ ହାତ ଦେଇଛୁ ନା ଛୁଞ୍ଚି ଟିକେ ନେଇ ପାରବାର କାହିଁ ପୁହରିଆ ହରେ କେନ୍ତା କରି ଛୁଞ୍ଚମି ଯେ କହ ତ ଠିକ ଜାଗାରେ କରି ଉଠାଣି ହେଇଛେ ବୁଆ ହାତ ବାଜିଲେ କରି ଟନ୍ଟନେ ଯାଉଛେ କଥାଟା କାହାକେ ନେଇ କହିବୁ ରେ ବୁଠି ବଡ଼ା ଲାଜର କଥା କାଣା ଗଲୁ କହୁଛ ତମେ ମତେ ଏଦରେ ବୁଆ ଇ ବୁଆ ତୋତେ କାଣା ଲୁକାମୁରେ ମୋ ଡିବରି ବତୀ ମାଝି କିଛି ନାଇଁ ତ ହଏ ଯେ ଇନି ପଟାନ କଥାଟେ କହିବାର ଅଛେ ଘରକେ ଟିକେ ଏତ କିନି ଗ ଖାଲି ବାହାରେ ନା ମରୁଛ ଯେ ଇହେ ବୁଆ ଗ ସୁନ୍ଦରୀ କାଇଁ ପଟାନ କଥା କହିବାର ଅଛେ ଲୁଗା ଘିନ୍ଦବୁ ତୁଇ ଚୁପ୍ କରତ ରେ ଶଳା ଲକ୍ଷ୍ମୀ ଛଡ଼ା ହେଲା ବେଲକେ ଲୁଗା ଘିନ୍ବାର କଥା କହୁଛି ମତେ କାଁରେ ପିଛା ଯେନ୍ ପ୍ରକାର ବଥା ହଉଛେ ତମକୁ କିଏ କାଇଁ ଇଞ୍ଜେକ୍ସନ୍ ମାଇଲା ଯେ ପିଛା ବଥା ହଉଛେ ଗ ଆଜି ମୋର ଭାଇକେ ଜନ୍ତିଆ ବାନ୍ଧି ଯିବାର ଅଛେ ଲୁଗା ଘିନ୍ଦେବାର ଅଛେ ତ ଘିନ୍ଦେ ନହେଲେ ଘଇତା ବୋଲବାର ଛାଡ଼ିଦେବି ମାଇକି ସଟ୍ କହୁଛେ ବୁଆ ଦୁଃଖରେ ଥିଲା ବେଳେ ଲୁଗାଟେ ଘିନି ନାଇଁ ପାରେ ଯେ ଘଇତା ବୋଲବାର ଛାଡ଼ିଦେବା ମତେ ଆର କାଣା ଘଇତାର ମୂଲ୍ୟ ରହିଲା ବୁଠି ଶୁଣୁଛୁ କି ତୋର ମାଝିର କଥା ତୁଇ ବୁଝିନା ଯେବୁ ମତେ କାହାଲା ଯେ ମଝିରେ ଆଣୁଛୁ ଅଯଥା ତାର ଯାଇ ଛାଡ଼ ଗଇ ବାଗଧରାର ହାତେ କେବେ ବି ପଇସା ନାଇଁ ହଉଛେ ଶାଢ଼ୀ ଖଣ୍ଡେ ବି ଘିନି ନାଇଁ ଦେଇ ପାରବାର ଏନ୍ତା ଘଇତା ଥିଲେ କେତେ ନାଇଁ ଥିଲା କେତେ କଥାଉ ମୁଇଁ ମୋର ବୁଆ ଘରର ପଇସାରୁ ଯେଉଁତିଆ ବାନ୍ଧମି ମାଇଝି କଥା ବାଧିଲା ଘଇତା ପଛ ଫାଟିଲା ଏ ଅପରାଟା ବଢ଼ିଆ ଲାଗବା ଲେଖା ଲାଗୁଛେ ଦେଖିଲେ ଯାଇ ମାଇଝି ବୁଝବା ଶଳାର ବୁଠି କାଣକେ ମୁଡ଼ ମୁଡ଼ ଦେଖୁଛୁ ରେ ମୋର ଦଦା କେଡ଼େ ବଡ଼ ଭିକାରୀ ଆଇ ଯେ ହେଟା ଦେଖୁଛେ ମୋ ଦଦା।